ପୁଣି ମାନବିକତା ଦେଖାଇଲେ ବ୍ରହ୍ମପୁର ବିଧାୟକ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଅଞ୍ଚଳର ଜଣେ ବୃଦ୍ଧା ମହିଳା ସନ୍ତୋଷୀ ମା ମନ୍ଦିରରେ ଦୀପ ଲଗାଇବା ସମୟରେ ପୋଡ଼ି ଯାଇଥିଲେ। ତେବେ ଆଜି ତାଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ କରୋନା ଭୟରେ ତାଙ୍କ ମୃତଦେହ ପାଖକୁ ଯାଇନଥିଲେ ତାଙ୍କ ସମ୍ପର୍କୀୟ। ଖବର ପାଇ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ମୃତଦେହକୁ ସତ୍କାର କରିଥିଲେ। ତେବେ ବିଧାୟକଙ୍କ ପାଇଁ ଏହା କିଛି ନୂଆ କଥା ନୁହେଁ। ଗତ ସପ୍ତାହକ ମଧ୍ୟରେ ସେ 6ଟି ଶବ ସତ୍କାର କରିଛନ୍ତି, ଯାହାର କେହି ନାହାନ୍ତି। ସେମାନଙ୍କ ପାଇଁ ଓଡ଼ିଶା ମୋ ପରିବାର ରହିଛି ବୋଲି ବିଧାୟକ କହିଛନ୍ତି। ସମସ୍ତେ ଡରିବାଟା ବି ସ୍ୱାଭାବିକ, କାରଣ ଯେଉଁଭଳି ଭାବେ ବର୍ତ୍ତମାନ କରୋନାର ରୂପ ନେଇଛି ଏବଂ ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ଲୋକ ମୃତ୍ୟୁବରଣ କରୁଛନ୍ତି ଏବଂ ଯେହେତୁ ଏ ସଂକ୍ରମଣ ରୋଗ, ସେଥିପାଇଁ ନିଜର କିଏ ଥିଲେ ମଧ୍ୟ ସେମାନେ ଭୟ କରୁଛନ୍ତି। ତେଣୁ ଆଜି ଯେଉଁ ସନ୍ଧ୍ୟାରାଣୀ ପଟ୍ଟନାୟକ କାଲି ମନ୍ଦିରର ଦୀପ ଦ୍ୱାରା ପୋଡ଼ିଯାଇଥିଲେ ଆମର ଗୋସାଣୀ ନଗାଁର, ସେଇଟା ଆମର ସ୍ଥାନୀୟ ଯୁବକମାନେ ଖବର ଦେଇଥିଲେ ଏବଂ ସ୍ଥାନୀୟ ଯୁବକମାନେ ସେମାନେ ବାହାରିକି ମୋତେ ଖବର ଦେଲା ପରେ ଆମେ ସମସ୍ତେ ମିଶି ଆସି ତାକୁ ଆମେ ଶବଦାହ କରିଥିଲୁ।